जय जगन्नाथ सांगମାନେ ମୁଁ ଆଜି ଆପଣମାନଙ୍କୁ ଇନଷ୍ଟାଗ୍ରାମର ଏକ ଏମିତି ପ୍ରାଣୀକୁ ଦେଖିବା ପାଇଁ ଚାହୁଁଛି ଯେ କି ପ୍ରତ୍ୟେକ ଗାଁ ଗାଁ ଆଉ ଦୋକାନ ଦୋକାନ ସବୁ ବୁଲି ତାସ ଆଉ ଅଖା ଚୋରି କରୁଛି। ସେ ତାସ ଆଉ ଅଖାକୁ ଚୋରି କରି ସେ କଣ କରୁଛି, ସେ କୋଉ କାମରେ ଲଗାଉଛି, ଆମେ ଟିକେ ସେଇଟା ଦେଖିବା, ତାପରେ ଟିକେ ନଜର ପକେଇବା। ଚାଲନ୍ତୁ ଏବେ ମୋ ସହିତ ଆପଣମାନଙ୍କୁ ମୁଁ ଦେଖଉଛି। ମାନେ ଟିକେ ଧୀରେ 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 ନହେଲେ ସେ ତାସ ଗୁରା ଉଡ଼ିଯିବ ବା ତମର ସେ ଅପୂର୍ବ ରୂପ ଦେଖାଯିବ। ଆଲେ ରହିଯା ରଙ୍ଗବତୀ ରହିଯା। ଭାଇ ସିଧା କଥା, ତୋ ଦ୍ୱାରା ଏ ମଡେଲିଂ ଫଡେଲିଂ କାମ ନୁହଁ। ତୁ ଏସବୁ କିଛି କରନା, ସେସବୁ କିଛି ଛାଡ଼ିଦେ। ତୁ ଭଲ କାମଟେ ମୁଁ ଗୋଟେ ତତେ ଦଉଛି, ସେଇ କାମଟେ ତୁ କର। ଗୋଟେ କାମ କର, ଘରୁ ବାହାରକୁ ଯିବୁ, ବୁଝିଲୁ, ଯୋଉଠି ଘାସ ହେଇଥିବ ଆମର ସବୁ, ତମ ବାରିଆଡେ ଘାସ ହେଇଥିବ, ବାହାରେ ଘାସ ହେଇଥିବ, ସେଠିକି ଯିବୁ, ବୁଝିଲୁ। ଗୋଟେ ଦୁବ ଘାସ ଦେଖିବୁ, ଶଳା ସେ ଦୁବ ଘାସରେ ଦୌଡ଼ା ଦେଇ ମରିଯିବୁ।